ମୁଁ ଏବେ ଅଛି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଅଞ୍ଚଳରେ, ଯେଉଁଠିକି 200ରୁ ଉର୍ଦ୍ଧ୍ୱ ପ୍ରକାର ଦୋଳି ଲାଗିଛି। ଚଳିତ ବର୍ଷ ଯଦି କହିବା, ଦୀର୍ଘ 2 ବର୍ଷ ଧରିକି କୋଭିଡ୍ ପାଇଁ ଯଦି କହିବା, ସାରା ରାଜ୍ୟରେ ରଜକୁ ପାଳନ କରାଯାଉନଥିଲା। କୋଭିଡ୍ କଟକଣା ଭିତରେ ରଜ କେଉଁଠି ନା କେଉଁଠି ଫିକା ପଡ଼ିଥିଲା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏଇ ଯେଉଁ ସ୍ଥାନରେ ମୁଁ ଅଛି, ଯେହେତୁ ଏଇଟା ରାଜଧାନୀ ଉପକଣ୍ଠ ଅଞ୍ଚଳ, ପାଖାପାଖି 2 ବର୍ଷ ପରେ, କରୋନା ପରେ ପ୍ରତ୍ୟେକ ବର୍ଷ ଆମେ ମାନେ ରଜ ଦୋଳି ଗୀତରେ ଗାଉ କି ବରଷକେ ଥରେ ଆସିଛି ରଜ, କିନ୍ତୁ କେଉଁଠି ନା କେଉଁଠି ଚଳିତ ବର୍ଷ ଯେଉଁ ରଜଟି ଆସିଛି, ପାଖାପାଖି 2 ବର୍ଷ ପରେ ଲୋକମାନଙ୍କ ପାଇଁ ଆସିଛି। ଆଉ ଲୋକମାନେ ଯେହେତୁ ରଜ ଗୋଟେ ଗଣପର୍ବ, ସମସ୍ତଙ୍କ ଭିତରେ ଯେଉଁ ଭାବ ରହିଛି, ଯେଉଁ ସମ୍ପର୍କ ରହିଛି, ଯେଉଁ ଭଲପାଇବା ରହିଛି, ତାହା ଏଠାରେ ଦେଖିବାକୁ ମିଳୁଛି। ସମସ୍ତେ ରଜରେ ଭଲ ପିଠା ସାଙ୍ଗକୁ, ମିଠା ସାଙ୍ଗକୁ ଦୋଳିର ଆସର ଯଦି କହିବେ, ଏଇ ଜାଗାର ଯେଉଁ ଦୃଶ୍ୟ ରହିଛି, ପାଖାପାଖି 200 ପ୍ରକାର ଦୋଳି ଲାଗିଛି। ଛୋଟ ପିଲା କୁହନ୍ତୁ, ମହିଳା କୁହନ୍ତୁ ବା ବୃଦ୍ଧା ମହିଳା କୁହନ୍ତୁ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଥିବେ, ତାର ଜେଜେବାପା ଯିଏ ତା ନାତୁଣୀକୁ ଏଠି ଝୁଲଉଛନ୍ତି ଦୋଳିରେ, ଆପଣ ଦେଖିକି ମଧ୍ୟ ଖୁସି ଅନୁଭବ କରୁଥିବେ। ପାଖାପାଖି 2 ବର୍ଷ ପରେ 2 ବର୍ଷ ପରେ ଯଦି ଆମେ ଦେଖୁଛେ, କରୋନା ଭିତରେ ସବୁକିଛି ବନ୍ଦ ଥିଲା, ଠପ୍ ଥିଲା, କେଉଁଠି ନା କେଉଁଠି ସମସ୍ତେ ରଜର ଯେଉଁ ଅନୁଭୂତି, ରଜକୁ ଯେଉଁ ଏନ୍ଜୟ କରନ୍ତି, ତାକୁ କେଉଁଠି ନା କେଉଁଠି ମିସ୍ କରୁଥିଲେ। ଚଳିତ ବର୍ଷର ଯାହା ଦୃଶ୍ୟ ରହିଛି, 200 ଦୋଳି ଲାଗିଛି, ଆଉ ତା ସହିତ ଖାଇବା ପିଇବାର ଆଶାର ବିଭିନ୍ନ ପ୍ରକାର ପିଠା, ପୋଡ଼ପିଠା ସାଙ୍ଗକୁ ପାନ, ଯେଉଁଟିକି ମାହୋଲକୁ ଆହୁରି ସରଗରମ କରିଦେଉଛି। ନିବେଦିତା, ମୁଁ ଆପଣଙ୍କୁ କିଛି ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବି, ଯେଉଁମାନେ କି ଚଳିତ ବର୍ଷ ରଜକୁ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ସେମାନେ କହିବେ, କ'ଣ କହିବେ, 2 ବର୍ଷ ହେଲାଣି କୋଭିଡ୍ ପାଇଁ ବନ୍ଦ ଥିଲା, ଚଳିତ ବର୍ଷ ଆପଣ ରଜ ସେଲିବ୍ରେସନ୍ କେମିତି କ'ଣ ସେଲିବ୍ରେସନ୍? ବହୁତ ହି ବଢ଼ିଆ ଚାଲିଛି, ଆମେ ସବୁକୁ ପୁରା ଏନ୍ଜୟ କରୁଛୁ। 2 ବର୍ଷ ପରେ ଫିର୍ ସେ ଆସିଛି ରଜ, ତ ବହୁତ ଖୁସି ଲାଗୁଛି। ପାନ ଖାଇଲୁ, ତାପରେ ପୋଡ଼ ପିଠା ବହୁତ ସାରା ଖାଇଛୁ, ଆଉ ଘରେ ବହୁତ ସାରା ପିଠା ହେଇଥିଲା ଖାଇଛୁ, ଆଉ କାଲି ବି ଡ୍ୟାନ୍ସ ଥିଲା, ଆଉ ଗୀତ ବି ସମସ୍ତେ ବୋଲୁଥିଲେ, ତାକୁ ବହୁତ ଏନ୍ଜୟ କରୁଛୁ। ଆଜି ବି କମ୍ପିଟିସନ୍ ଅଛି, ତା ଦେହରେ ବହୁତ ଜଣ ପାର୍ଟିସିପେଟ୍ କଲେଣି। ମୁଁ ମୁରୁଜରେ ପାର୍ଟିସିପେଟ୍ କରିଛି, ଆଉ ମ୍ୟୁଜିକ୍ ଚେୟାରରେ, ଆଉ ବହୁତ ସାରା ଏମିତି କବାଡ଼ି, ବାଗୁଡ଼ି, ବହୁତ ସାରା କମ୍ପିଟିସନ୍ ହେଉଛି। ନିହାତି ଭାବରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଚଳିତ ବର୍ଷ କେମିତି କ'ଣ ରଜ ସେଲିବ୍ରେସନ୍ କରୁଛନ୍ତି? ପୂର୍ବରୁ ଯଦି ଆମେ ଦେଖିଛେ କୋଭିଡ୍ ପାଇଁ ସବୁ କିଛି ଠପ୍ ହେଇଯାଇଥିଲା, ଚଳିତ ବର୍ଷ କେମିତି ଦେଖୁଛନ୍ତି, କ'ଣ ସବୁ ଘରେ? ହଁ, 2 ବର୍ଷ ହେଲା ତ କୋଭିଡ୍ ହେଇଥିଲା, କିଛି ରଜର କିଛି ଇଏ ନଥିଲା। ଏ ବର୍ଷ ଯାହା ହଉ ଦୋଳି ଫୋଳି ଲାଗିଛି, ଆଉ ପିଠାପଣା ହେଉଛି, ଖାଉଛୁ, ବୁଲୁଛୁ, ଦୋଳି ଖେଳୁଛୁ। ହଁ, ପୋଡ଼ ପିଠା ହେଇଛି, ଆଉ ପତ୍ର ପିଠା ବି ହେଇଛି। ହଁ, ପାନ ଖାଇଲୁ, ହଁ ଦୋଳି ବି ଖେଳିଲୁଣୁ। ବହୁତ ବଢ଼ିଆ ଅଛି, ଆଉ ଯେଉଁ ଦୋଳି ଖେଳି ସାରିକିନି ଖାଇବା ପିଇବା ବ୍ୟବସ୍ଥା ବି ହେଇଛି ପିଲାମାନଙ୍କ ପାଇଁ। ନାଇଁ, ମୁଁ ଜାଣିବାର ତ ଦୋଳିଟା ବେଶୀ ଚାଲିଛି ଆମର, ଆଉ ପୁଚିପୁଚି ବି ଖେଳ ହେଉଛି। ଭାବରେ ଆପଣ ଯାହା ନିବେଦିତା ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ କ'ଣ କହୁଛନ୍ତି, ଆଉ କିଭଳି ଭାବରେ 2 ବର୍ଷ ହେଲାଣି ଦୋଳି ବନ୍ଦ ଥିଲା, ଚଳିତ ବର୍ଷର ରଜ କେମିତି କ'ଣ ପାଳନ କରୁଛନ୍ତି? ମାଉସୀ, ଆପଣ ଯେତେବେଳେ ଯୁବତୀ ଥିଲେ କେମିତି ରଜ ପାଳୁଥିଲେ, ଆଉ ବର୍ତ୍ତମାନ ରଜ ଭିତରେ କ'ଣ ତଫା ଦେଖୁଛନ୍ତି? ଆମେ ବାବା ସେତେବେଳେ ମା ଖେଳୁଥିଲୁ, କେମିତି ଇଏ ଅଲଗା ପ୍ରକାର, ଅବିକା ଯେମିତି ଖେଳୁଛୁ ସେମିତି ଖେଳୁ ଆଉ। ସେତେବେଳେ କେତେ ମଜା ଲାଗୁ, କେତେ ମଜା ଲାଗେ, ଅଲଗା କ'ଣ ଅଛି, କ'ଣ ଅଛି, କିଛି ନାହିଁ ଧାନ। ହଁ, କ'ଣ କ'ଣ କୁହନ୍ତୁ ତ, କ'ଣ ରଜ ମୁଁ ଚକୁଳି ପିଠା, ମିଠା, କଦଳୀ ଆଉ ଇଏ ଭଜା ଖାଇଛି ଧାନ। ଆଉ ଘରେ କେମିତି କ'ଣ ପିଠା ପଣା, ପାନ କେମିତି, ଦୋଳି କେମିତି? ପତର ତ ଖାଉଛୁ ଆଉ। 2 ବର୍ଷ ହେଲାଣି ବନ୍ଦ ଥିଲା, ଏ ବର୍ଷ ହେଉଛି, କେତେ ହେଉଛି ନାଗୁଛି, କେମିତିଆ ପେଙ୍ଗି ମରା ହେଉଛି ଦେଖୁଥିବ, ମାରିଥିଲି ମୁଁ ତେମିତି ଦେଖୁଥିବ, ଆଉ କ'ଣ କରିବା, ଧାନ ଏମିତି ତ ଚାଲିଛି। ଆପଣ ଯେତେବେଳେ ଯୁବତୀ ଥିଲେ କେମିତି ଖେଳୁଥିବ ଜାଣିଥିବ, ଗଛ ଉପରେ ନାଖୁଥିଲୁ, ଅଇକା ତ ସେମିତି ବୁଢ଼ୀ ହେଲାଣି ଖେଳୁଛୁ, ଅଭ୍ୟାସ ଅଛି ବୋଲି ଖେଳୁଛୁ ଟିକେ। ନିହାତି ଭାବରେ ନିବେଦିତା, ଆପଣ ଯାହା ଶୁଣୁଥିଲେ।
ଅଭ୍ୟାସ ଅଛି ବୋଲି ଖେଳୁଛନ୍ତି, ଯଦି କେବେ ସେ ଛୋଟବେଳେ ତାଙ୍କ ଯୁବତୀ ବେଳେ ଯେଭଳି ଭାବରେ ଦୋଳିକି ଖେଳୁଥିଲେ, ଏବେ ମଧ୍ୟ ଯାହା ଦୃଶ୍ୟ ରହିଛି, ଏବେ ମଧ୍ୟ ସେଇ ଏକ୍ସାଇଟମେଣ୍ଟ ରହିଛି ତାଙ୍କ ଭିତରେ, ଆଉ ସେଇ ଜୋସ୍ ମଧ୍ୟ ରହିଛି, ସେଇ ଜୋସ୍ରେ ସେ ଖେଳୁଛନ୍ତି। ଆହୁରି ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବେ ଏ ଅଞ୍ଚଳରେ, ଯେଉଁଠିକି ବହୁତ ସଂଖ୍ୟାରେ ଲୋକ ଏକାଠି ହୋଇଛନ୍ତି, ଆଉ ସମସ୍ତେ ବହୁତ ଏକ୍ସାଇଟମେଣ୍ଟର ସହ ଖେଳୁଛନ୍ତି। ଆଉ ସମସ୍ତଙ୍କ ଭିତରେ କେଉଁଠି ନା କି ଯଦି ଆମେ କହିବା ଝିଅମାନଙ୍କର ପର୍ବ ରଜ ତା ବୋଲି ନୁହଁ, ଯଦି କହିବା ସବୁଠି, ଏଠି ମଧ୍ୟ ଆପଣ ଦେଖିପାରୁଥିବେ ବାଉଁଶ ଦୋଳି ଲାଗିଛି, ବାଉଁଶ ଦୋଳିରେ ମଧ୍ୟ ଲୋକମାନେ ଖେଳୁଛନ୍ତି, ଆଉ ବାଉଁଶ ଦୋଳିର ମଜା ମଧ୍ୟ ନେଉଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି କ'ଣ ଲାଗୁଛି ସାର୍, କ'ଣ କହିବେ, ବାଉଁଶ ଦୋଳି ଖେଳୁଛନ୍ତି ପାଖାପାଖି 2 ବର୍ଷ ପରେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଲାଗୁଛି, ବାଉଁଶ ଦୋଳିର ମଜା ଆଗର ବହୁତ ଆଗରୁ ଆମର ଥିଲା, ଅରଟ ଥିଲା, ହେଣ୍ଡେନ୍ ଥିଲା, ବାଉଁଶରେ ଅର୍ଡ଼ର ବି କଲୁ। ଏଇଟା ହେଉଛି ଆମର ପ୍ରାଚୀନ ନଦୀ, କୁଆଖାଇ ନଦୀ, ଇଏ ବହୁତ ବର୍ଷ ହେଲାଣି ଆମର ହେଇଚାଲିଛି। ଏ କୋଭିଡ଼ ସକାଶେ ବନ୍ଦ ଥିଲା, ଏବେ ପୁଣି ଏ କଲ୍ୟାଣପୁର ଗ୍ରାମ ପଞ୍ଚାୟତର କଲ୍ୟାଣପୁର ଭାଇମାନେ ସବୁ ଏକାଠି ହେଇକି ବର୍ତ୍ତମାନ ଏ ରଜ ଆରମ୍ଭ କରିଛନ୍ତି। ଇଏ ଆହୁରି ଆର ବର୍ଷ ଠାରୁ ଆହୁରି ଅଧିକରୁ ଅଧିକ ହେବ। ଇଏ ବର୍ତ୍ତମାନ 150 ଖଣ୍ଡେ ଦୋଳି ଲାଗିଛି, ଆଉ ବର୍ତ୍ତମାନ ଇଏ 5 ଖଣ୍ଡ ପଞ୍ଚାୟତର ଲୋକମାନେ ପାଇ ଭୁବନେଶ୍ୱର, ଯାହାକି ପୁରୀ ପୁରୀ ଖୋର୍ଦ୍ଧାରୁ ବି ଲୋକ ଏଠିକି ଆସୁଛନ୍ତି, ତାଙ୍କ ପାଇଁ ଖାଇବା ପିଇବା ହେଉଛି, ଡେଲି 2000 ଲୋକଙ୍କର ଖାଇବା ପିଇବା ହେଉଛି, ଏବଂ ଆରାମରେ ଦୋଳି ଚାଲିଛି। ସବୁ ଆମ ଗ୍ରାମବାସୀର ସବୁ ଯୁବକମାନେ ସମସ୍ତେ ସହଯୋଗ କରୁଛନ୍ତି।